ପୁଣି ଡରାଇଲାଣି କରୋନା। କରୋନା ଭାଇରସର JN1 ସବ୍ ଭାରିଏଣ୍ଟକୁ ନେଇ ଘାରିଲାଣି ଚିନ୍ତା। କେତେ ମାରାତ୍ମକ କରୋନା JN1 ସବ୍ ଭାରିଏଣ୍ଟ, ନୂଆ ସବ୍ ଭାରିଏଣ୍ଟ ଠାରୁ କେମିତି ରହିବେ ସତର୍କ, କେତେ ସୁରକ୍ଷା ଦେବ ଆପଣ ନେଇଥିବା କୋଭିଡ ଭ୍ୟାକ୍ସିନ, କେମିତି ଚିହ୍ନିବେ ନୂଆ ସବ୍ ଭାରିଏଣ୍ଟକୁ, ସବୁ ଥଣ୍ଡା କାଶ, ଗଳା ସଂକ୍ରମଣ କିମ୍ବା ଜ୍ୱର ନୂଆ ସବ୍ ଭାରିଏଣ୍ଟର ଲକ୍ଷଣ କି, ଏଥର ପ୍ରେସ୍କ୍ରିପ୍ସନରେ ଫେରିଲା କରୋନା କେମିତି ରହିବେ ସତର୍କ, ପରାମର୍ଶ ଦେବେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ଆଣ୍ଠୁ ପ୍ରତ୍ୟାରୋପଣ କେତେ ସୁରକ୍ଷିତ ଜାଣନ୍ତୁ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସନ୍ଦୀପ ସିଂଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏଇ ରବିବାର ଅପରାହ୍ନ 3:30। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।